ନମସ୍କାର, ତ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁଜିର ଚକୁଳି। ଚାଲନ୍ତୁ ନୋଟ୍ କରିବା ଏହାର ସାମଗ୍ରୀ। ଗୋଟେ ବାଉଲରେ 1 କପ୍ ସୁଜି ନେବା, ହାଫ୍ କପ୍ ଫ୍ରେଶ୍ ଦହି ନେବା, ସେହି କପ୍ରେ ହାଫ୍ କପ୍ ପାଣି ନେବା, ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତାପରେ ସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳିଲା ପରେ ଅଧଘଣ୍ଟା ପାଇଁ ଘୋଡ଼େଇ ରଖିଦେବା। ଅଧଘଣ୍ଟା ହୋଇଗଲାଣି, ଏବେ ଘୋଡ଼ଣୀ ଖୋଲିଦେବା। ସେଥିରେ 2 ଚାମଚ କଟା ପିଆଜ, 2 ଚାମଚ କଟା ଟମାଟୋ ପକାଇବା, 1 ଚାମଚ ଗାଜର ଓ 2ଟି ଲଙ୍କା କାଟି କରି ପକାଇବା। ଭେସୁଙ୍ଗା ପତ୍ର 2 ଚାମଚ, 1/4 ଟି ସ୍ପୁନ୍ ଜିରା ପକାଇବା। ତାପରେ ସବୁ ଭଲ ଭାବରେ ଗୋଳେଇ ଦେବା। ବ୍ୟାଟର ବହୁତ ଥିକ୍ ହୋଇଛି। ହାଫ୍ କପ୍ ପାଣି ନେଇ ଏହିପରି ବ୍ୟାଟର ବନେଇବା। ଏବେ ବ୍ୟାଟର ରେଡି ହୋଇଗଲା। ଗ୍ୟାସ୍ ଅନ୍ କରି ଏକ ନନଷ୍ଟିକ୍ ତାୱା ଗରମ କରିବା। 1 ଚାମଚ ସୋରିଷ ତେଲ ନେଇ ତାୱାର ଚାରିଆଡ଼େ ସ୍ପ୍ରେଡ୍ କରିଦେବା। 1 ଚାମଚରେ ବ୍ୟାଟର ନେଇ ତାୱାରେ ଛୋଟ ଛୋଟ ଚକୁଳି ତିଆରି କରିବା। ସୁଜି ଚକୁଳି ବହୁତ ସଫ୍ଟ ହୋଇଥାଏ, ତେଣୁ ଭାଙ୍ଗି ଯାଇପାରେ। ଗ୍ୟାସ୍ ମିଡ଼ିୟମ୍ କରି ସବୁ ଚକୁଳି ସେକି ସେକି ବନେଇବା। ଏହି ଚକୁଳି ଟିକେ ଟାଇମ୍ ନେଇଥାଏ, କିନ୍ତୁ ବହୁତ ଟେଷ୍ଟି। ଥରେ ବନେଇ କରି ଦେଖନ୍ତୁ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.